ନମସ୍କାର। ଆଜି ଭିଡ଼ିଓଟି ଇଲେକ୍ସନ୍ ସମ୍ବନ୍ଧିତ। ଏଇ ଯେଉଁ ଚିରକୁଟି ଆପଣ ଦେଖିପାରୁଥିବେ, 2002 ମସିହା ଭୋଟର ଲିଷ୍ଟ ଚିରକୁଟିଟା, ଏଇଟା ସମସ୍ତଙ୍କ ପାଇଁ ନୁହନ୍ତି। ଏଇଟା କାହା ପାଇଁ ଦରକାର? ଯେଉଁମାନେ 2002 ପରେ ସେ ଜାଗାରେ ଘର କରିଥିବେ, କିମ୍ବା 2002 ପରେ ବିବାହିତ ହେଇକି ଯେଉଁ ମହିଳା ଆସିଥିବେ, କିମ୍ବା 2002 ପରେ ଏଇଠି ଭଡ଼ା ରହିକି ଉଠେଇଥିବେ, ସେଇମାନଙ୍କ, ଯେଉଁମାନେ ସ୍ଥାନର ପରିବର୍ତ୍ତନ କରିଛନ୍ତି, ସେଇମାନଙ୍କ ପାଇଁ ଏଇ ଚିରକୁଟିଟା ଦରକାର। 2025 ମସିହା ଯେଉଁ ଭୋଟର ଲିଷ୍ଟ ସଂଶୋଧନ ପାଇଁ, ଅପଡ଼େଟ୍ ପାଇଁ ଭୋଟର ଲିଷ୍ଟ, ଏଇ ଜିନିଷ ଦରକାର ପଡ଼ୁଛି। କ'ଣ ଆଣିବେ ଦେଖନ୍ତୁ ନା, ଯେଉଁମାନେ 2002 ମସିହାରେ ଯେଉଁଠି ଭୋଟ ଦେଉଥିଲେ, ସେଇଠି ତାଙ୍କର ନିର୍ବାଚନ ମଣ୍ଡଳୀର ନାମ ଆଉ ସଂଖ୍ୟା, ବୁଥ୍ ନମ୍ବର, ବୁଥ୍ କେନ୍ଦ୍ରର ନାମ, ପିତା କିମ୍ବା ମାତା। ପିତା ଯଦି ତାଙ୍କର ଭୋଟର ଲିଷ୍ଟର କୌଣସି ଅସୁବିଧା ହେତୁ ନଥିବ ନାମ, ତାଙ୍କ ମାଆଙ୍କର ଥିବ, ତାଙ୍କର ନାମ ଆଉ କ୍ରମିକ ସଂଖ୍ୟା, ଏତିକି ଲେଖିକି ଆଣିବେ। ଆଚ୍ଛା, ଏଇଟା ତ ସେଇ ଭୋଟରମାନଙ୍କର ଯେଉଁ ବୋହୂମାନେ ନୂଆ ବାହା ହେଇକି ଆସିଥିବେ 2002 ପରେ, କିମ୍ବା ଯେଉଁ ଭଡ଼ାଟିଆ ମାନଙ୍କର, ଯେଉଁମାନଙ୍କର ଏବେ 55 ବର୍ଷ କି 45 ବର୍ଷ ହେଇଯାଇଛି, କିନ୍ତୁ ଏଠି ତାଙ୍କର 2002 ମସିହାରେ ନଥିଲା, ତ ସେମାନଙ୍କ ପାଇଁ ଏଇଟା ଦେଖନ୍ତୁ, ସବୁ ଏକା ହିଁ ରହିବ। ନିର୍ବାଚନ ମଣ୍ଡଳୀ ନାମ, ସଂଖ୍ୟା, ବୁଥ୍ ନମ୍ବର ଆଉ ବୁଥ୍ କେନ୍ଦ୍ରର ନାମ, ନିଜର ନାମ, ନିଜର କ୍ରମିକ ନମ୍ବର, ଯେଉଁଠି ସେମାନେ 2002 ମସିହାରେ ଭୋଟ ଦେଇଥିଲେ, ଏତିକି ନେଇକି ଆସିବେ। ଆଚ୍ଛା, ସେମାନଙ୍କର ଯେଉଁ ବର୍ତ୍ତମାନ ପୁଅ କିମ୍ବା ଝିଅମାନଙ୍କର ବି ତାଙ୍କର ଆଇଡ଼ିରେ ଅନୁସାରେ ସେଟା ସଂଶୋଧିତ ହେଇଯିବ। ଏତିକି ଜିନିଷ କାହାଠାରୁ ଆଣିବେ ନା, ଆପଣଙ୍କ ଏରିଆର ଯିଏ ବିଏଲ୍ଓ କାମ କରୁଥିବେ, ବୁଥ୍ ସ୍ତରୀୟ ଅଧିକାରୀ, ଯେଉଁମାନେ ଭୋଟର କାମ କରୁଥିବେ। ସେମାନେ କିଏ ହେଇଥିବେ ନା, କୌଣସି ସ୍କୁଲରେ ସାର୍ କିମ୍ବା ଦିଦି କିମ୍ବା ଅଙ୍ଗନବାଡ଼ି ଦିଦି ଏଇ କାମ କରୁଥିବେ। ସବୁ ବୁଥ୍ରେ ଯେକୌଣସି ବିଏଲ୍ଓ ମାନଙ୍କୁ ଆପଣ ଯିଏ ଯେଉଁ ଗାଁର ହେଇଥିବେ, ସେଇ ଗାଁରେ ନେଇକି ବିଏଲ୍ଓ ମାନଙ୍କୁ ଦେଇଦେବେ। ତାଙ୍କ ପାଖରେ ଏଇ 23-24 ବର୍ଷର ରେକର୍ଡ଼ ଥିବ। ସେତେବେଳେ ଯିଏ ବିଏଲ୍ଓ ଥାଆନ୍ତୁ, ଏବେ ସେ ବିଏଲ୍ଓଙ୍କ ପାଖରୁ ସେ ଆଣିପାରିବେ। ତ ଆପଣ ଏଇଟା ପାଇକି କୌଣସି ବ୍ୟସ୍ତ ହୁଅନ୍ତୁନି ଯେ ଏଇଟା କ'ଣ ପାଇଁ ଦେଲେ, କାହିଁକି ଦେଲେ। ବ୍ୟସ୍ତ ହେବାର କୌଣସି କିଛି ନାହିଁ। ଆରାମସେ ନେଇକି ଆପଣ ଆପଣଙ୍କ ଗାଁରେ ବିଏଲ୍ଓ ମାନଙ୍କୁ ଦେଇଦେଲେ ସେମାନେ ଆପଣଙ୍କର ଏ ଲିଷ୍ଟ ବାହାର କରିକି ଦେବେ। କାହିଁକି ନା ଏହା ସବୁ ବିଏଲ୍ଓଙ୍କ ପାଖରେ ଉପଲବ୍ଧ। ଆପଣ ଆରାମସେ ପାଇପାରିବେ ଏବଂ ବିଏଲ୍ଓ ମାନଙ୍କୁ ସହଯୋଗ କରନ୍ତୁ ଏ କାମରେ। ଆପଣଙ୍କୁ ଅନୁରୋଧ କି ଆପଣ ବ୍ୟସ୍ତ ନ ହେଇ କାମରେ ସହଯୋଗ କରନ୍ତୁ।